ଯେତେବେଳେ ନିଜ ପାଇଁ ବଞ୍ଚିବାକୁ ଚାହେଁ କେହି ଜଣେ କୁହେ ତୁ ଭୁଲ କରୁଛୁ, ଯେତେବେଳେ ଅନ୍ୟ ପାଇଁ ବଞ୍ଚିବାକୁ ଚାହେଁ ସେତେବେଳେ ମୋ ଭିତର ମଣିଷ କୁହେ ତୁ ପାଗଳ ହୋଇଯାଇଛୁ, ଯେତେବେଳେ ଅନ୍ୟମାନଙ୍କୁ ଚିହ୍ନିବାକୁ ଚେଷ୍ଟା କରେ ସେତେବେଳେ କେହି ଜଣେ ପ୍ରଶ୍ନ କରେ ତୁ କ'ଣ ନିଜକୁ ଚିହ୍ନିଛୁ, ମୁଁ ସେତେବେଳେ ହଠାତ୍ କହିବସେ ହଁ, ସେ ପୁଣି ପଚାରିବସେ ନିଜକୁ କେମିତି ଚିହ୍ନିଲୁ, ମୁଁ କହିଲି ଆଇନାରେ, ସେ ମୋତେ କହିଲା ସତରେ ତୁ ଗୋଟିଏ ମସ୍ତ ବଡ଼ ପାଗଳ। କିଛି ସମୟ ଚୁପ୍ ରହେ ମୋତେ ସେ ପୁଣି ପଚାରିଲା ତୁ କେବେ କାହାକୁ ଭଲ ପାଇଛୁ, ମୁଁ ପ୍ରତି ଉତ୍ତରରେ କହିଲି ହଁ, ସେ ପଚାରିଲା କାହାକୁ, ମୁଁ କହିଲି ନିଜକୁ, ସେ କହିଲା ସବୁ କଥାକୁ ମଜାକରେ ନିଆଯାଏନି, ମୁଁ କହିଲି ଏଥିରେ ମଜାକ ବା କେଉଁଠି ରହିଲା, ଯା ସତ ସେଇଆ ତ କହିଲି, ସେ ପୁଣି ମୋତେ ପଚାରିଲା ତୁ କେବେ କାହାକୁ ମନ ଦେଇଛୁ, ମୁଁ ଟିକିଏ ହସି ଦେଇ କହିଲି ହଁ, ସେ ପଚାରିଲା କାହାକୁ, ମୁଁ କହିଲି ଏକ ଅଜଣା ଅଶୁଣା ଅଚିହ୍ନା ସୁନ୍ଦରୀ ଫୁଲକୁ, ପୁଣି ସେ ମୋତେ ପଚାରିଲା ସେ ଫୁଲ କିଏ, ମୁଁ କହିଲି ଚିହ୍ନିନି, ସେ କ'ଣ ତୋତେ ଭଲ ପାଏ, ମୁଁ କହିଲି ଜାଣିନି, ସେ କହିଲା ଏମିତି ଭଲ ପାଏ ପରେ ଲାଭ କ'ଣ, ମୁଁ ଏଥର ଟିକିଏ ଚୁପ୍ ରହି ଗମ୍ଭୀର ସ୍ୱରରେ କହିଲି ପ୍ରେମ କ'ଣ କାହାକୁ ପଚାରିକି କରାଯାଏ, ଯେ ମୋତେ ଭଲ ଲାଗିଲା ମୁଁ ତାକୁ ଭଲ ପାଇଲି, ୟା ମାନେ ନୁହଁ ଯେ ସେ ମୋତେ ଭଲ ପାଇବ, ତାର ତ ପୁଣି ମୋ ପରି ମନଟେ ଅଛି, ତେଣୁ ଭଲ ମନ୍ଦ ବିଚାର କରି ନିଷ୍ପତ୍ତି ନେବାର ଅଧିକାର ମଧ୍ୟ ତାର ଅଛି, ତା ପାଇଁ କ'ଣ ଠିକ୍ କ'ଣ ଭୁଲ ସେ କ'ଣ ନିଷ୍ପତ୍ତି ନେଇପାରିବ ନାହିଁ। ଶେଷରେ ମୋ କଥାକୁ ସ୍ୱୀକାର କରି ସେ ହଁ ଭରିଲା, କିନ୍ତୁ ପୁଣି ମୋତେ ସେ ଶେଷ ଥର ପାଇଁ ପ୍ରଶ୍ନ କଲା ଏମିତି ଭଲ ପାଇବାରେ ଶେଷ ପରିଣତି କ'ଣ, ମୁଁ କହିଲି ଏମିତି ପ୍ରେମରେ ସ୍ୱର୍ଗୀୟ ଆନନ୍ଦ ଥାଏ, ଆଉ ହରାଇବାରେ ଦୁଃଖ ନଥାଏ, କି ହଜିଯିବାର ଡର ନଥାଏ, କି ଶେଷ ହୋଇଯିବାର ଭୟ, ବରଂ ଫାଇଦା ହିଁ ଫାଇଦା, ମୋତେ ବଞ୍ଚିବାର ପ୍ରେରଣା ଟିକକ ମିଳିଯାଏ, ପୁଣି ଆକାଶକୁ ଛୁଇଁବାର ସତ୍ସାହସ। ତମେ କହିଲ ମୋର ୟାଠାରୁ ଅଧିକ ବା କ'ଣ ଦରକାର, ତମେ କହିଲ ଦେଖି ୟାଠାରୁ ଅଧିକ ମୋର କ'ଣ।